ଝିଅଟା ରେଲ ଲାଇଟ୍ ଏରିଆରେ। ତମେ ତମେ ଏଠି କଣ କରୁଛ? କଣ କରୁଛି? ଆରେ ରେଲ ଲାଇଟ୍ ଏରିଆ, ଏକୁଟିଆ ଝିଅଟା, ହାତରେ ମଦ ବୋତଲ, କଣ କହିବାକୁ ଚାହୁଁଛି ଜାଣିପାରୁନ? ଚୁପ୍! ମୋ ପୋଲିସ ବାଲା ଠିକରେ କଥାବାର୍ତ୍ତା କର। ହାତରେ ମଦ ବୋତଲ। ଆରେ ବାବୁ, ପୋଷାକଟା ସିନା ପୋଲିସ ବାଲାର, ହେଲେ ହୃଦୟଟା ପୁରୁଷର ନା। ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। এই ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ। ନ ଅଳିଆ। ସତରେ? କେତେ ନବ?